କିରେ, ସ୍କୁଲରେ ତ ନିଆଁ ଲାଗି ଗଲା ଭଳିଆ ସବୁ ପିଲା ଖୁସିରେ ଯାଉଛନ୍ତି, ଆଉ ସ୍କୁଲକୁ ଆସିବେନି ବୋଲିଆ ତୁ କାହିଁ ଠିଆ ହେଇକି ଏଠି କାନ୍ଦୁଛୁ କିରେ? ସାର୍, ନିଆଁ ତ କେବଳ ସ୍କୁଲ ପଡ଼ିଛି, ମାଷ୍ଟର ମାନେ ତ ସବୁ ବଞ୍ଚେଇଛନ୍ତି, କାଲିଠୁ ତ ସ୍କୁଲ ପଡ଼ିବନି କି ଆମକୁ ଖରାରେ ବସିକି ପଢ଼େଇବେ ନା? ଆରେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି କ'ଣ ପଳାଉଛନ୍ତି? ଆମର ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। କିରେ, ସ୍କୁଲରେ ତ ନିଆଁ ଲାଗି ଗଲା ଭଳିଆ ସବୁ ପିଲା ଖୁସିରେ ଯାଉଛନ୍ତି, ଆଉ ସ୍କୁଲକୁ ଆସିବେନି ବୋଲିଆ ତୁ କାହିଁ ଠିଆ ହେଇକି ଏଠି କାନ୍ଦୁଛୁ କିରେ? ସାର୍, ନିଆଁ ତ କେବଳ ସ୍କୁଲ ପଡ଼ିଛି, ମାଷ୍ଟର ମାନେ ତ ସବୁ ବଞ୍ଚେଇଛନ୍ତି, କାଲିଠୁ ତ ସ୍କୁଲ ପଡ଼ିବନି କି ଆମକୁ ଖରାରେ ବସିକି ପଢ଼େଇବେ ନା? ଆରେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି କ'ଣ ପଳାଉଛନ୍ତି? ଆମର ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।